ଶୀତ ଦିନିଆ ସକାଳ। ଏତେ ଜୋରେ ଶୀତ ହେଉଛି ଯେ କୁନାକୁ ବିଛଣାରୁ ଉଠିବାକୁ ମନ ହେଉନାହିଁ। କୁନା 15 ବର୍ଷର ପିଲାଟିଏ। ତା ମା ତାକୁ ଜନ୍ମ ବେଳୁ ଛାଡ଼ି ଚାଲି ଯାଇଛନ୍ତି। ବାପା ତାର ଭାରି ପରିଶ୍ରମୀ। ସବୁଦିନ ଜଙ୍ଗଲରୁ କାଠ ଆଣି ତାକୁ ବିକ୍ରି କରି 2 ପଇସା ରୋଜଗାର କରନ୍ତି। କୁନା ବାପାଙ୍କୁ କେବେ ବି କାମରେ ସାହାଯ୍ୟ କରେ ନାହିଁ। ପାଠ ହୁଏ ନାହିଁ କୁନାର। ତେଣୁ ସେ ସ୍କୁଲ ନ ଯାଇ ଅହରହ ଦୁଷ୍ଟାମି କରେ। ଜଙ୍ଗଲରେ ଏକାକୀ ବସେ, କେତେ କଣ ଭାବେ, ପୁଣି ଘରକୁ ଫେରି ଆସେ। ଦିନେ କୁନା ଜଙ୍ଗଲରେ ବସିଥାଏ। ହଠାତ୍ ତା ନଜରରେ ପଡ଼ିଲା ଗୋଟିଏ ପକ୍ଷୀ ତା ବସାରେ ଅଣ୍ଡା ଦେଇଛି। ସବୁଦିନ ସେଇ ଅଣ୍ଡାକୁ ଉଷୁମଉଛି। କୁନା ଏହା ଦେଖି ଭାରି ଖୁସି ହୁଏ। ଯେତେବେଳେ ଜଙ୍ଗଲକୁ ଯାଏ ସେ ପକ୍ଷୀ ଆଉ ତା ଛୁଆଙ୍କୁ ଦେଖେ କୁନା। ସେ ଅଣ୍ଡା ଗୁଡ଼ିକ ଫୁଟି ସେଥିରୁ ଛୁଆ ବାହାରିଲେ। ତା ମା ଆହାର ଖୋଜିଯାଏ। ଆହାର ଆଣି ଛୁଆଙ୍କୁ ଦିଏ। ଛୁଆ ଧୀରେ ଧୀରେ ଖଣ୍ଡି ଉଡ଼ା ଦେଲେ, ପରେ ସମ୍ପୂର୍ଣ୍ଣ ଭାବେ ଉଡ଼ିଗଲେ। କୁଆଡ଼େ ଉଡ଼ିଗଲେ ଆଉ ହଜିଗଲେ ଯେ ସେ ବସାକୁ ଆଉ ଫେରିଲେ ନାହିଁ। କୁନାର ମନ ଭାରି ଦୁଃଖ ହେଲା। କୁଆଡ଼େ ପଳେଇଲେ ସେମାନେ? ତା ମାଆର କଣ ତାଙ୍କ କଥା ମନେ ପଡ଼ୁନି? ସେ ଚଢ଼େଇକୁ ଯାଇ ପଚାରିଲା, ଏ ଚଢ଼େଇ, ତୋ ଛୁଆ ତତେ ଛାଡ଼ି ଚାଲିଗଲେ ତତେ କଣ ଟିକିଏ ଦୁଃଖ ଲାଗୁନି? ଚଢ଼େଇ କହିଲା, ସେମାନେ ବଡ଼ ହେଲେ। ଏବେ ସେମାନେ ତାଙ୍କର ନିଜ ଖାଦ୍ୟ ପାଇଁ ନିଜେ ଖୋଜିବେ। ସମସ୍ତେ କଣ ତୋ ଭଳି ଅଳସୁଆ ହୋଇଛନ୍ତି ଯେ ବାପାଙ୍କୁ ସାହାଯ୍ୟ ନ କରି ତାଙ୍କ କଷ୍ଟ ଅର୍ଜିତ ଧନରେ ଅଏସ୍ କରିବେ? କୁନା ମନରେ ଚିନ୍ତା ପଶିଲା। କଣ କରିବା ତାକୁ କିଛି ବୁଦ୍ଧି ବାଟ ଦିଶିଲା ନାହିଁ। ବହୁତ ଦୁଃଖ କଲା। ଶେଷରେ ଯାଇ ବାପାଙ୍କୁ ତାଙ୍କର ସବୁ କାମରେ ସାହାଯ୍ୟ କଲା। ତେଣୁ ଏ ଗପରୁ ଆମେ କଣ ଶିକ୍ଷା ପାଇଲେ? ଯେ ବାପା ମାଙ୍କୁ ଆମେ କାମରେ ସାହାଯ୍ୟ କରିବା ତ।